ପିଲାମାନେ ଜୀବନର ବାସ୍ତବ କଥାକୁ ଜାଣିଛେ ଆମେମାନେ ଆମେ ପ୍ରକୃତ ବାସ୍ତବଠୁ ଦୂରେଇ ଯାଉଛୁ। କ'ଣ ପ୍ରକୃତ ବାସ୍ତବଠୁ ଦୂରେଇ ଯାଉଛୁ? ଆମେ ଆମ ଜୀବନର ପ୍ରକୃତ ଲାଇନ୍ ଠାରୁ ଆମେ ଦୂରେଇ ଯାଉଛୁ। ମୋ କଥାଟାକୁ ଧ୍ୟାନ ଦେଇ ଶୁଣିବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୁଁ ଅନୁରୋଧଟିଏ କରିବି ଆଜି, କାହିଁକିନା ଏ ଭିଡ଼ିଓଟି ଅନେକ ଜୀବନ ପରିବର୍ତ୍ତନ ଆଣିବ। ଆମେ ଜୀବନର ପ୍ରକୃତ ବାସ୍ତବ ଜିନିଷଟାକୁ ଆମେ ଦୂରଉଛେ ଏବେ। କ'ଣ ପ୍ରକୃତ ବାସ୍ତବ ଆପଣଙ୍କ ମନରେ ପ୍ରଶ୍ନ ଥିବ, କ'ଣ ପ୍ରକୃତ ବାସ୍ତବ ଆପଣ କହୁଛନ୍ତି ଦୂରଉଛେ? ନିଶ୍ଚିନ୍ତ ଆମେ ବୟସ ଆପଣମାନଙ୍କର ଏବେ କେବେ, କାହାକୁ 18 ବର୍ଷ ହୋଇଥିବ, କାହାକୁ 16 ବର୍ଷ ହୋଇଥିବ, କାହାକୁ 20 ବର୍ଷ ହୋଇଥିବ, କାହାକୁ 22 ବର୍ଷ ହୋଇଥିବ। ମୋ ଭିଡ଼ିଓ ଯେଉଁମାନେ ଦେଖୁଛ ବେସିକାଲି ଷ୍ଟୁଡେଣ୍ଟସ୍ମାନେ ଦେଖନ୍ତି, ତ ଷ୍ଟୁଡେଣ୍ଟସ୍ମାନଙ୍କର ଫାର୍ଷ୍ଟ ପ୍ରାୟୋରିଟି କ'ଣ? ଯେ ତାଙ୍କର ଷ୍ଟଡି କରିବା, ଫ୍ୟୁଚର୍ରେ କ'ଣ କରିବାର ଅଛି ତାକୁ ଆମେ ଦେଖିବାର ଅଛି। ମାନେ ଫ୍ୟୁଚର୍ରେ ଆମକୁ କ'ଣ କରିବାର ଅଛି, କେଉଁ ଲାଇନ୍ରେ ଆମକୁ ଯିବାର ଅଛି, କେମିତି ଆମକୁ ଇନକମ୍ କରିବାର ଅଛି। ବେସିକାଲି ଷ୍ଟୁଡେଣ୍ଟସ୍ମାନଙ୍କ ଲାଇଫ୍ର ଗୋଟେ ଜିନିଷ ଥାଏ, ଗୋଟେ ହେଉଛି ଏମ୍ ଥାଏ ଇନକମ୍, କେମିତି ଭଲ ପଇସା କମେଇବି, 2 ଲକ୍ଷ କମେଇବି ମାସକୁ, ଅତିକମ୍ 50,000 କମେଇବି, ଗାଡ଼ି ଫାଡ଼ି ଚଳି ଲାଇଫ୍ ଷ୍ଟାଇଲ୍, ଏଇଟା ହେଉଛି ଆମମାନଙ୍କର ଷ୍ଟୁଡେଣ୍ଟସ୍ମାନଙ୍କର ଗୋଟେ ଗୋଟେ ଡ୍ରିମ୍ ଥାଏ। କେତେବେଳେ ଡ୍ରିମ୍ ଥାଏ ନା 10th, ମୋ କଥାରେ ଏକମତ କି ନମତ ସମସ୍ତେ କମେଣ୍ଟଟି କରିବ, ଯେତେବେଳେ ଆମେ 10th ଯାଇକି ପଢ଼ୁ, 8ମ 9ମ ହୋଇଗଲା 10ମ, ସେ ପର୍ଯ୍ୟନ୍ତ ଆମଙ୍କର ଡ୍ରିମ୍ ଥାଏ ୟାର ମୁଁ ଡକ୍ଟର ହେବି। ସାର୍ମାନେ ଯେତେବେଳେ ପଚାରନ୍ତି ବାବା କ'ଣ ହବୁ, ନା ମୁଁ ଡକ୍ଟର ହେବି, କ'ଣ ହବୁ ନା ମୁଁ ଇଞ୍ଜିନିୟରିଂ ହେବି, କ'ଣ ହବୁ ନା ସାର୍ ମୁଁ ପୋଲିସ ଲାଇନ୍ରେ ଯିବି, କ'ଣ ହବୁ ନା ସାର୍ ମୁଁ ସେନାବାହିନୀରେ ଯୋଗ ଦେବି, କିଏ କହୁଛି ମୁଁ ଟିଚର୍ ହେବି, ବହୁତ କିଛି ଇଞ୍ଜିନିୟରିଂ କଥା କୁହନ୍ତି, ଆମେମାନେ ବି କହୁଥିଲୁ। ବଟ୍ 10th ପରେ ଯେତେବେଳେ ଆମେ ପାସ୍ ହେଇଗଲେ ଭଲ ରେଜଲ୍ଟରେ, କଲେଜ ଲାଇଫ୍କୁ ଆସିଲେ, କିଛି ପିଲାଙ୍କର ଲାଇଫ୍ଟା ଚେଞ୍ଜିଂ ହୋଇଗଲା, କିଛି ପିଲା ଲାଇଫ୍ରେ ସେଇ ଏମ୍ଟାକୁ ଧରି ବସିଲେ। ହଁ ଦେଖ, 2ଟା ଲାଇନ୍ ହୋଇଗଲା ଏଠି, କିଛି ପିଲାଙ୍କର ଜୀବନ କ'ଣ ହୋଇଗଲା, ପିଲାମାନେ ଚେଞ୍ଜ ହୋଇଗଲା, କିଛି ପିଲାମାନେ ସିଧା ଗଲେ। ମାନେ ସ୍କୁଲରୁ ଯେଉଁମାନେ କହିଥିଲେ ସାର୍ ମୁଁ ଡକ୍ଟର ହେବି, ସେମାନେ ମାଇଣ୍ଡରେ ଡକ୍ଟର ରଖିକି ଫୋକସ୍ କରି କାମ କଲେ। ଯେଉଁମାନେ କହିଥିଲେ ଇଞ୍ଜିନିୟର, ସେମାନେ ଇଞ୍ଜିନିୟର ପାଇଁ କାମ କଲେ। ଆଉ ଯେଉଁମାନେ କହିଥିଲେ, କିଛି ଲୋକ ପିଲା କହିଥିଲେ, 100ରୁ ଧର 70ଟା ପିଲାଙ୍କର ଲାଇଫ୍ ବଦଳିବ, ମାନେ କ'ଣ ଭୁଲ ହୋଇଗଲା, 30ଟା ପିଲା ତାଙ୍କ ଗୋଲ୍କୁ ଧରି ପଢ଼ିଲେ, ସେମାନେ ତାଙ୍କ ଜୀବନର ଆଗ ପଥରେ ଚାଲିଗଲେ। କିନ୍ତୁ ଏଇ ଯେଉଁ 70ଟି ପିଲା ରହିଲେ, ସେମାନେ କ'ଣ କଲେ, ପ୍ରେମରେ ପଶିଲେ, ଇନଷ୍ଟା ରିଲ୍ରେ ପଶିଲେ, ମାନେ କ'ଣ ବାତରାମି କଲେ, ବିଭିନ୍ନ ପ୍ରକାର ଆଲକୋହଲ ୟୁଜ୍ କଲେ, ବିଭିନ୍ନ ପ୍ରକାର ଟବାକୋ ୟୁଜ୍ କଲେ, ଆଉ ମସ୍ତି କଲେ, ଘରେ ଗାଡ଼ି ଆଣିଲେ, ବାପା ମାଆଙ୍କୁ ଧମକେଇକି ପଇସା ଆଣିଲେ, ଗାଡ଼ି ଆଣିଲେ, ଖର୍ଚ୍ଚ ଦିଅ 50, 100, 200, 300 ଦିଅ, କଲେଜ ଯାଉଛି, କଲେଜରେ କ୍ଲାସ୍ କଲେ ନାହିଁ, ବୁଲିଲେ, ବାତରାମି କଲେ। ଯାହାଫଳରେ କ'ଣ ହେଲା ନା, ଯେତେବେଳେ +2 ତୁମେ ପାସ୍ କରିଗଲ, ଯେଉଁ ପିଲାମାନଙ୍କ ଡ୍ରିମ୍ ଥିଲା କିଛି କରିବାରେ, ସେମାନେ ତାଙ୍କର ଭଲ ରେଜଲ୍ଟ ପାଇଲେ, ଆଉ ଯେଉଁମାନେ ଡ୍ରିମ୍ ଥିଲା ବି ତୁମେମାନେ ଖରାପ ବାଟରେ ତୁମେ ୟୁଜ୍ କରିଦେଲ ଏଇ +2 2 ବର୍ଷଟାକୁ, ତ ସେମାନଙ୍କର କ'ଣ ହେଲା ନା, କିଛି ପିଲାଙ୍କୁ ଗୋଟେ ସକ୍ ଧକ୍କା ଲାଗିଲା। କ'ଣ ହେଲା ନା, କିଛି ପିଲାଙ୍କୁ କିଛି ପିଲା ସକ୍ ଧକ୍କା ଲାଗିଲା, 70ରୁ ଆଉ ଯେଉଁ ଥିଲା ଅବଶିଷ୍ଟ 70ରୁ କିଛି ପିଲା 20 ଜଣ ପିଲା ଏକଡ଼କୁ ପଳେଇ ଆସିଲେ। ମାନେ କ'ଣ ନା, ୟାର ମୁଁ +2ରେ ତ ବର୍ବାଦ କଲି, ନାଇଁ ମୁଁ +3ରେ ଭଲ ହେଇକି ମୋ ଫ୍ୟୁଚର୍ କରିବି, କି +2 ପରେ ଯେଉଁ କ୍ୟାରିୟର୍ ଚୁଜ୍ କରିବି ସେଥିରେ ମୁଁ ଭଲସେ ପଢ଼ାପଢ଼ି କରିକି ଗୋଟେ ଚାକିରି କରିବି, କିଛି 20 ପିଲା ପଳେଇ ଆସିଲେ ଏପଟକୁ ହେଇଗଲା। ଆଉ ରହିଲେ ଏପଟେ 50 ପିଲା, 100ରୁ ମୁଁ କହୁଛି, ତ ସେ ଯେଉଁ ମିଶିଗଲେ 50 ହେଇଗଲେ, ସେ ପିଲାମାନେ ତାଙ୍କ ଡ୍ରିମ୍କୁ ଆଗେଇଲେ ଚାକିରି ପାଇଁ ହେଲା। ଆଉ ଯେଉଁ 50 ପିଲା ରହିଲେ, ଯେତେବେଳେ ବଡ଼ କ୍ଲାସ୍କୁ ଗଲେ, ଆହୁରି ତାଙ୍କର ବାତରା ହିଁ ବଢ଼ିଗଲା। ଦେଖୁଥିବ ଗାଡ଼ି ହଁ ଗାଁ କଲେଜରେ ସେ ବୁଲୁଥିବେ, ବାଟରେ ଧରି ଝିଅ ହାତ ଧରି ବୁଲୁଥିବେ ହେଲା, ଏଇଟା ସବୁ ଦେଖୁଥିବ ହେଲା। ତ +3 ସେକେଣ୍ଡ ଇୟର୍ ଯେତେବେଳେ ହେଇଗଲା, ତ କିଛି ପିଲାଙ୍କ ମାଇଣ୍ଡ ପୁରା ଚେଞ୍ଜ, ଆରେ ହେ ମୁଁ କ'ଣଟା କରୁଛି, ତାପରେ ମୁଁ କ'ଣ କରିବି, ମୋ ପାଖରେ କ'ଣଟା ଅଛି, କିଛି ନାହିଁ, ନା ଭଲସେ ପାଠ ଦୁଇ ଅକ୍ଷର ପଢ଼ିଲିନି, ନା ଚାକିରି ପାଇଁ ଲାଗିଲିନି, ନା କିଛି ପାଇଁ ଲାଗିଲିନି, କ'ଣ କରିବି। ତ +3 ସେକେଣ୍ଡ ଇୟର୍ ଆଉ 10% ପିଲା ବଦଳିଗଲେ, କେଉଁଠି ପଳେଇ ଆସିଲେ ନା, ଆଙ୍କ ଗାଁକୁ ପଳେଇ ଆସିଲେ, ଏମାନଙ୍କ ଲାଇନ୍କୁ ପଳେଇ ଆସିଲେ, ସେମାନେ ମେହନତ କଲେ ହେଲା। ଆଉ ଯେଉଁ ରହିଲେ 40% ପିଲା, ତା ଭିତରୁ ଲାଷ୍ଟ ଇୟର୍ ଯେଉଁମାନଙ୍କର ହେଇଯିବ, ଲାଷ୍ଟ ଇୟର୍ ହେଲା ବେଳକୁ ସେମାନେ କ'ଣ କରନ୍ତି ନା, ଆଉ 10% ପିଲା ଏକଡ଼କୁ ପଳେଇ ଆସିଲେ, ବୁଝିଲା, ଆଉ 10% ଏକଡ଼କୁ ପଳେଇ ଆସିଲେ। ଆଉ କେତେ ପିଲା ରହିଲେ ଆଙ୍କ ପାଖରେ, 30% ପିଲା ରହିଲେ, ବା 30ଟା ପିଲା ଏପଟେ ରହିଗଲେ 70ଟା ପିଲା। 70ଟା ପିଲାର ପ୍ରିପାରେସନ୍ କରିକି ତା ଭିତରେ ପ୍ରଥମ ଚାକିରି କେଉଁମାନେ ପାଇଯିବେ ନା, ଯେଉଁମାନେ 10ମରୁ ତାଙ୍କ ଲକ୍ଷ୍ୟ ଥିଲା ଯେ ଗୋଟେ ଲକ୍ଷ୍ୟ ପାଇଁ, ସେମାନେ ଆଗେ ଚାକିରି ପାଇଯିବେ। ତା ଭିତରୁ ଆଉ ଯେଉଁମାନେ ଏବେ ଜଏନ୍ ହେଲେ, ଯେଉଁମାନେ 10% ପିଲା ଲାଷ୍ଟକୁ କହିଲେ, ଲାଷ୍ଟ ଇୟର୍ରେ ଜଏନ୍ ହେଲେ, ସେମାନେ ପୁରା ମାଇଣ୍ଡ ଗଣିବ, ସିଏ ଚାକିରି କରିଗଲା, ମୁଁ କ'ଣ କରିବି, ମୁଁ ପଢ଼ୁଥିଲି, ମୁଁ ମେହନତ କରୁଥିଲି। ଆମେ ବାବା କ'ଣଟା ପଢ଼ୁଥିଲୁ ତୁ, ତୁ ଏବେ ଜଏନ୍ କଲୁ, ସେ ପିଲା 10ମରୁ ପ୍ରିପାରେସନ୍ କରୁଥିଲା 10ମରୁ ହେଲା, ବୁଝିଅଛି ତ, ତ ତୁମ ଭିତରୁ କିଛି ପିଲା, ସେ ତ ଯେଉଁ 70% ପିଲା, କିଛି 2% ପିଲା ଡିପ୍ରେସନ୍କୁ ପଳେଇଲେ, ହେ ଛାଡ଼େ ଏଗୁଡ଼ା ମୋ ଦ୍ୱାରା ହେବନି କହିକି ଫୁଆଡ଼ ଫୁଡ଼ ଦେଲେ, ଏହା ପଳେଇଲେ ଆମର ଦରକାର ନାହିଁ, ଚାଲ କମ୍ପାନୀ ପଳେଇବା,
ଆଉ କିଛି ପରସେଣ୍ଟ ପିଲା ଧୈର୍ଯ୍ୟ ସହିତ ରହିଲେ, ମେହନତ କଲେ, ସେମାନେ ବି ସକ୍ସେସ୍ ପାଇଲେ। ଏକରେ ଯେଉଁ 30% ପିଲାରୁ ଯେଉଁମାନଙ୍କର ଏକ୍ଜାମରେ ପଢ଼ାପଢ଼ି ସରିଗଲା, ଯେତେବେଳେ କଲେଜ ଲାଇଫ ସରିଗଲା, ରାତିରେ ଶୋଇଥିବ, ମୁଣ୍ଡକୁ ବୁଦ୍ଧି ଆସିବ, ୟାର କ'ଣ କରିବି। ପୁଅ ପିଲା ବେସିକାଲି ସମସ୍ତଙ୍କ କଥା ପାଇବେ, କ'ଣ କରିବି, ଏ ମୁଣ୍ଡ ନିଶ୍ଚିନ୍ତ ଆସିବ। ତା ଭିତରୁ କିଛି 5-10% ପିଲା ପଢ଼ା ମାନେ କ'ଣ ଜୀବନଯାକ ପଢ଼ିନଥିବେ ପ୍ଲସ୍ 3 ଯାଙ୍କେ, ସେଇଠୁ ଆରମ୍ଭ କରିବେ କମ୍ପିଟେଟିଭ୍ ଲାଇନ୍ ଯିବା ପାଇଁ, ଚାକିରି ଫାକିରି କରିବା ପାଇଁ। ତ ଆଜିକାଲି ତ ଦିନରେ କମ୍ପିଟେଟିଭ୍ ଏକ୍ଜାମ୍ ଦରକାର, ଇଣ୍ଟରଭ୍ୟୁରେ କମ୍ପିଟେଟିଭ୍ ଏକ୍ଜାମ୍, ମ୍ୟାଥ୍, ରିଜନିଂ, ଜିକେ, ମ୍ୟାଥ୍ ଦରକାର। ତ ପଢ଼ାପଢ଼ି କରି କିଛି ପିଲା ରାତି ଦିନ 24 ଘଣ୍ଟା ମେହନତ କରିକି ପାଇଯିବେ ବର୍ଷେ 2 ବର୍ଷ ଚାକିରି। ଆଉ ଯେଉଁ 20% ପିଲା, ତା ଭିତରେ କିଛି ପିଲା ପଳେଇବେ କମ୍ପାନୀ, କିଛି ପିଲା ଘରେ ରହିଲେ, କିଛି ପିଲା ଚୋରି ଡକାୟତ କଲେ। ହଁ, ବୁଝଉଛି ନା ନାଇଁ କୁହ। ତ ଆମେ କ'ଣ, ମୁଁ ଏଠି କାହାକୁ ଇଣ୍ଡିକେଟ୍ କରି କହୁଛି, ଜୀବନ ବାସ୍ତବ କଥାଟା କହୁଛି। ତ ଆମେ କ'ଣ କରୁଛେ ନା, ପ୍ରକୃତ ଜିନିଷଟାକୁ ଆମେ ଭୁଲି ଯାଉଛେ। ୟାର ମୁଁ କଲେଜ ଯାଉଛି କ'ଣ ପାଇଁ, ପଢ଼ିବା ପାଇଁ। ମୁଁ ବହୁତ ପିଲାଙ୍କୁ ଦେଖେ, ଯେତେବେଳେ ମୁଁ କଲେଜରୁ ଆସେ, କଲେଜ ବାଟେ ଦେଇକି ବି ବେଳେବେଳେ ଯାଏ, ଦେଖେ ୟାର କିଛି ପିଲା ଅଛନ୍ତି ମାନେ କ'ଣ କରୁଥିବେ, ମାନେ ଦୁଃଖ ଲାଗେ, ମାନେ ମୋତେ ଲାଗେ ୟାର ଏମାନେ ତାଙ୍କ ଭବିଷ୍ୟତ କିଛି ଦେଖୁନାହାନ୍ତି। ୟାର ମାନେ ଖାଲି ବୁଲୁଛନ୍ତି, ବାତ୍ରାମି କରୁଛନ୍ତି, ମାନେ ମାନେ ରିଲ୍ସରେ ମାତିଛନ୍ତି ଏବେ ରିଲ୍ସ। ଆରେ ହଁ, ରିଲ୍ସ କର, ରିଲ୍ସ ଲାଇନ୍ରେ ଯାଉନା, ମନା ନାହିଁ। ଯଦି ରିଲ୍ସ କରିବାର ଅଛି ତୁମକୁ, ରିଲ୍ସ ଲାଇନ୍ରେ ଯାଅ, ନିଜ ଜୀବନଟାକୁ ରିଲ୍ସ ଲାଇନ୍ରେ ବନାଅ। ବହୁତ ପଇସା ଅଛି ତା ଦେହରେ, ନା ଦେଖେଇକି ରିଲ୍ସ କରିବୁ, 2-4 ସରିଗଲା ଆଉ କରିବୁନୁ, ପଢ଼ାପଢ଼ି ଟାଇମ୍ରେ ରିଲ୍ସ କରିବୁ, କିଛି ସେଥିରେ କିଛି ମାତିବାର ନାହିଁ, ମାନେ ସେଥିରେ ଡ୍ରିମ୍ ନାହିଁ ତାଙ୍କର। ଖାଲି ଗୋଟେ ଦେଖେଇକି କରିଦେବୁ, ଇଏ ଲାଇକ୍ ଦେଇଦେବ, ସେ ଝିଅଟା ଲାଇକ୍ ଦେଇଦେବ, ଇଏ ଦେଇଦେବ, ସେଇଟା ଝିଅ ଧରି କିଛି ପିଲା ବୁଲିଲେ, ଗାଡ଼ିରେ ନେଇକି ବୁଲିଲେ, ଇଏ କଲେ, ଖାଇବାକୁ ଦେଲେ, ଇଏ ଦେଲେ, ସେ କଲେ, ଆରେ ବାପାଙ୍କ କତିରୁ ପଇସା ଆଣିଛ, ମେହନତ, ନିଜ ମେହନତର ପଇସା କି କୁହ। ତ ଏଇ ଯେଉଁ ଦେଖା, ଏ ଯେଉଁ ଦୃଶ୍ୟ, ଏ ସମାଜ ଯେଉଁ ଆଡ଼କୁ ଗଲାଣି, ଦୁଃଖ ଲାଗେ ବେଳେବେଳେ, ହେଲା। ୟାର ମାନେ କ'ଣ, ୟଙ୍ଗ ଜେନେରେସନ୍ ପିଲା ଆମେ ପଢ଼ା ଛାଡ଼ିକି ବିଭିନ୍ନ ବାଟକୁ ଯାଉଛେ, ସେଥିରେ କ'ଣ କରିବା, ଆଡ଼ୁ ସାଡ଼ୁ ବାଟରେ ଗଲେ, ଯେଉଁ ପିଲା କଷ୍ଟ ମେହନତ କରିଛି କଲେଜ ଲାଇଫ୍ରେ, ଯେଉଁ ପିଲା ପରିଶ୍ରମର ଅକ୍ଲାନ୍ତ କରିଛି, ଯେତେବେଳେ ତା ଜୀବନ 25 ବର୍ଷ ହୋଇଯିବ, ହଁ, ଯେଉଁ ପିଲା ଅକ୍ଲାନ୍ତ ପରିଶ୍ରମ କରୁଛି, ତା ଜୀବନ ଯେତେବେଳେ 25 ବର୍ଷ ହୋଇଯିବ, ସିଏ କ'ଣ କରିବ ନା, ତା ଜୀବନ ଏସି ରୁମ୍ରେ ବସି ମାସକୁ 2 ଲକ୍ଷ ଟଙ୍କା କମାଉଥିବ, ତା'ର ଇଚ୍ଛା ହେଲେ ବୁଲୁଥିବ, ଇଚ୍ଛା ହେଲେ ଖାଇବ, ଇଚ୍ଛା ହେଲେ ଟେବୁଲ ସଫା କରି ବସି କ୍ରିକେଟ୍ ଦେଖୁଥିବ, ଫୋନ୍ ଧରୁଥିବ, ଗେମ୍ ଖେଳୁଥିବ, ଏଭ୍ରିଥିଙ୍ଗ କରୁଥିବ। ଆଉ ଯେଉଁ ପିଲାମାନେ ରହିଲେ, ତା ଭିତରୁ ଛୋଟକାଳିଆକୁ ଚାକିରି କରିକି ଟିକିଏ ଚଳିଗଲେ, ମାନେ ଯେଉଁମାନେ ଅଳ୍ପ ମେହନତ କରୁଥିଲା, ଯେଉଁମାନେ ଏଇ ଯେଉଁ 20-30% ପିଲା କହିଲେ ବାତ୍ରାମି କରୁଥିଲେ, ଗେମିଂ ଫେମିଂ କରି ପୁରା ବାତ୍ରାମି, କ'ଣ କଲେ, କମ୍ପାନୀ ଯିବେ, 10-12 ହଜାର ରୋଜଗାର, 12 ଘଣ୍ଟା ଡ୍ୟୁଟି, ନିଜେ ରୋଷେଇ କରିବେ, ନିଜେ ଖାଇବେ, କେତେ କଷ୍ଟ ଭାବ ଜୀବନଟା, କମ୍ପାନୀରେ ଜଏନ୍ ହେଲ, ନିଜେ ରାତି 3 ରୁଟି ରୋଷେଇ କରିବ, ଖାଇବ, ଖାଇକି ନିଜେ ଧୋଇବ, ଧୋଇକି ଯିବ ଡ୍ୟୁଟି କରିବ 12 ଘଣ୍ଟା, ପୁଣି କରିକି ଆସିବ, ପୁଣି ରୋଷେଇ କରିବ, ରୋଷେଇ କରିକି ଖାଇବ, ସବୁ 12ଟା, ପୁଣି 3 ରାତିରେ ଉଠିବ, କେତେ କଷ୍ଟ। ଜୀବନ ହେଉଛି ଗୋଟେ କଷ୍ଟମୟ, ଆମେ ଏବେ ମେହନତକୁ ବୁଝୁନେ, ଏବେ ପରିଶ୍ରମକୁ ବୁଝୁନେ, ବାସ୍ତବ କଥାକୁ ଆମେ ବୁଝୁନେ, କିନ୍ତୁ ଆମେ ଅବାସ୍ତବ ଆଡ଼କୁ ଚାଲିଯାଇଛେ। ଗୋଟେ ଜାଗାରେ ଅଛି ବିଭିନ୍ନ ପ୍ରକାର ଗେମିଂ ଅଛି, ହଁ, ବୁଝି, ବୁଲିବା ପାଇଁ ଟ୍ରାଭେଲିଂ ପାଇଁ ଜିନିଷ ଅଛି, ଗୋଟେ ଜାଗାରେ ବହି ଅଛି, ତୁମେ ଟ୍ରାଭେଲିଂ ଚୁଜ୍ କରିବ, ବୁଲିବ, ଫୋନ୍ ୟୁଜ୍ କରିବ, ଚୁଜ୍ କରିବ, ଗୋଟେ ବହିକି ଚୁଜ୍ କରିବନି, କାହିଁକିନା ବହିଟା ଆମ କ୍ୟାରିଅର ବନେଇବ ବାବା, ଏଇଟା ନୁହଁ, ହେଲା। ତ ସେଥିପାଇଁ ଯେଉଁମାନେ ଯାଉଛ ଗଲତ ଟ୍ରାକ୍କୁ, ଭୁଲ ଟ୍ରାକ୍କୁ, ସୁଧୁରି ଯାଅ, ନହେଲେ ବୟସ ଆସିଲେ ତୁମେ କହିବ କି ସାର୍ ଆପଣ କ'ଣ ସବୁବେଳେ ଇଏ, ନା ଆମେ ବି ଗୋଟେ କୋଶ୍ଚିନ୍, ଆମେ ତୁମେ ଭାବିବନି ଯେ ଆମେମାନେ ମାନେ ଏକ ଫାଷ୍ଟରୁ ସୁଧୁରି ଯାଇଥିଲୁ, ନା ଗୋଟେ ଆମର ପ୍ଲସ୍ 2 ଲେବୁଲରୁ ଆମେ ଦୁନିଆକୁ ଦେଖି ଟ୍ରାକ୍କୁ ଚେଞ୍ଜ ହେଇଗଲୁ, ହେଲା। ଆଉ ସବୁବେଳେ ପାଇଁ ମୁଁ ଗୋଟେ ଆଡ଼ଭାଇସ୍ ଦେବି, ଯେତେ ବି ମିଶୁଛ 90% ଛୁଆଙ୍କ ସହିତ ମିଶ, ଏହା ରିଏଲିଟି କଥା କହୁଛି, କାହିଁକି କହୁଛି, ଏ ଏକ୍ଜାମ୍ପଲଟାରେ ସତ୍ୟତା କି ନ ସତ୍ୟତା ମୋତେ କହିବ, ଲାଷ୍ଟକୁ କହିବି ପଦେ ଭିଡ଼ିଓକୁ ସେଣ୍ଡ କରିବା ପୂର୍ବରୁ। ଯଦି 95% ପିଲା ହୁଏ ତ 4 ପିଲା ହୁଏ ତ ମିଶିଲା, ଗୋଟେ 60% ପିଲା, ଯଦି ସେ 60% ପିଲା କ୍ଲାସ୍ କରିବେ, 90% ପିଲା ତାକୁ ଦୀପାଦ ପାଟି କରିବେ, ଚାଲ ଭାଇ କ୍ଲାସ୍ କରିବ, କିନ୍ତୁ ଗୋଟେ 30% 10-15 ପିଲାଙ୍କ ସହିତ ଯଦି ଗୋଟେ 90% ପିଲା ମିଶିବ, 30% ପିଲା କ'ଣ କହିବେ, ଚାଲ ଯିବା ବୁଲିବା ମସ୍ତି କରିବା, ତ ଦୁଇ ଜଣଙ୍କ ଜୀବନଟି ପରିବର୍ତ୍ତନ ହୋଇଗଲା। 60% ପିଲାଟା 90% ଯାଙ୍କେ ପଳେଇଲା, 90% ପିଲାଟା 30% ପଳେଇ ଆସିଲା। ସେଥିପାଇଁ କି ନିଜ ପରିବେଶ, ନିଜର ସାଙ୍ଗସାଥି, ନିଜର ଯାହାକୁ ବନଉଛ ନିଜର ଲାଇଫ୍ର କିଛି ଜିନିଷ, ତ ସେଇଟାକୁ ତୁମେ ଭାବିଚିନ୍ତି ବନାଅ କି ନାହିଁ, ଏ ପିଲା ସହିତ ମିଶୁଛି, ମୁଁ ଏ ସାଙ୍ଗ ସହିତ ମିଶୁଛି, ଆଙ୍କ ସହିତ କ'ଣ ପଜିଟିଭ୍ ଜିନିଷ ଅଛି, ଇଏ ମୋତେ କ'ଣ ପଜିଟିଭ୍ ଜିନିଷ ଦେଉଛି ନା ନେଗେଟିଭ୍ ଆଡ଼କୁ ନେଉଛି। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିନ୍ତ ସେୟାରଟି କରିବେ। ଥ୍ୟାଙ୍କ ୟୁ ପିଲାମାନେ, ଜୟ ହିନ୍ଦ।